ଲେମ୍ବୁ। ଏହି ସବୁଜ କୁନି ଫଳଟିର ଚାହିଦା ବର୍ଷର 12 ମାସ ରହିଥାଏ। ହେଲେ ଖରା ଦିନେ ଲୋକଙ୍କ ପାଖରେ ଏହାର ଚାହିଦା ବେଶୀ ରହିଥାଏ। ଲେମ୍ବୁ ଚାଷ କରି ଲାଭବାନ ମଧ୍ୟ ହୁଅନ୍ତି ଚାଷୀ। ହେଲେ ଏବେ ସମୟ ଓ ପରିସ୍ଥିତି ବଦଳିଛି। ଜଳସେଚନ ସମସ୍ୟା, ହାତୀ ଉପଦ୍ରବ ଓ ସରକାରୀ ପ୍ରୋତ୍ସାହନ ଅଭାବରେ ଜୁଝି ହୋଇ ଲେମ୍ବୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଜଳସେଚନ ଅଭାବରୁ ଗଛରେ ଫୁଲ ଧରୁନି, ଅନେକ ଗଛ ମରିଯିବା ଫଳରେ ଲେମ୍ବୁ ଉତ୍ପାଦନ ମଧ୍ୟ କମୁଛି। ଆଜ୍ଞା ଦେଖନ୍ତୁ, ଲେମ୍ବୁ ଆମର ପାଖାପାଖି 70-80 ବର୍ଷଠୁ ଲେମ୍ବୁ ଉଗି ଗ୍ରାମରେ ଅଛି, କିନ୍ତୁ ବର୍ତ୍ତମାନ ପାଣିର ସୁବିଧା ନଥିବାରୁ ଲେମ୍ବୁ ଗଛ କିଛି ମରିଗଲାଣି। ଖରାଦିନେ ଆମେ ଲେମ୍ବୁଟେ ପାଉନୁ, ମାର୍କେଟରୁ କିଣିକିରି ଖାଉଛୁ। ଆମର ଦିନ ଥିଲା ଅନୁଗୁଳ ମାର୍କେଟ ଦେଇକିରି କଟକ ପର୍ଯ୍ୟନ୍ତ ଲେମ୍ବୁ ଯୋଗାଉଥିଲୁ, କିନ୍ତୁ ବର୍ତ୍ତମାନ ଆମ ଗାଁରେ ଖରାଦିନେ ଲେମ୍ବୁ କିଣିକିରି ଗୋଟିକ 4-5 ଟଙ୍କା ଦେଇକିରି ଖାଉଛୁ। ଏବେ ସ୍ଥିତି ଲେମ୍ବୁ ଆଉ କେଉଁଠୁ, ଏଠି ତ ପାହାଡ଼ିଆ ଜାଗା, ପାଣିର ସୁବିଧା ନାହିଁ, କୌଣସି ସରକାରୀ ସହାୟତା ନାହିଁ, ଆଉ ଲେମ୍ବୁ ଆମେ କେଉଁଠୁ ପ୍ରୋଡକ୍ସନ ବାର କରିପାରିବୁ। ଗଛର ଅବସ୍ଥା ବି ସଂକୀର୍ଣ୍ଣ, ସେ ହାତୀ ଯୁଗେ ବି କିଛି ଗଛ ଜଙ୍ଗଲ ହେଇକିରି ପଡ଼ିଛି, କିଛି ପଇସା ଅଭାବରୁ ଚାଷୀ ଲୋକ ଆଉ କେଉଁଠୁ, କୌଣସି ତ ସରକାରୀ ସହାୟତା ନାହିଁ, ତେଣୁ ଆଉ ନିଜସ୍ୱ ଯାହା ଯେତିକି ମନେକର ଆମେ 100 ଗଛ ତାକୁ କ୍ଲିନ୍ କରି 100 ଗଛ ବର୍ତ୍ତମାନ ଲେମ୍ବୁ ତୋଳିବା କଥା, ଯାହାଫଳରେ 20 ଗଛରୁ ଲେମ୍ବୁ ବି ଆମେ 20ଟା ଲେମ୍ବୁ ବି ତୋଳିପାରୁନୁ। ଦିନ ଥିଲା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଓଗି ଗ୍ରାମର ଲେମ୍ବୁ ଚାଷୀ ବର୍ଷ ବର୍ଷ ଧରି ଅନୁଗୁଳ ଏବଂ କଟକ ସହରକୁ ବର୍ଷ ସାରା ଲେମ୍ବୁ ଯୋଗାଇ ଲାଭବାନ ହେଉଥିଲେ, କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଅନେକ ଲେମ୍ବୁ ଚାଷ ଛାଡ଼ିଦେଲେଣି। ସରକାରଙ୍କ ତରଫରୁ ବିଭିନ୍ନ କିସମର ଗଛ ବଣ୍ଟନ କରି ଅନେକ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ତାହା କେବଳ କାଗଜ କଲମରେ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଆମର ବହୁତ ଦିନର ପୁରାତନ ଗାଁ ଲେମ୍ବୁ ଚାଷ, ଏବେ ବି ମୁଁ 2007 ମସିହାରେ ଲେମ୍ବୁ 400 ଗଛ ହର୍ଟିକଲଚର ଅଫିସରୁ ଆଣିକି ଲଗେଇଥିଲି। କେବଳ ପାଣି ପ୍ରୋବ୍ଲେମ୍ ଯୋଗୁଁ 6 ମାସ ଜମା ଲେମ୍ବୁ ଆମେ ପାଉଛୁ, ଆଉ 6 ମାସ ଆମେ ଦରକାର ପଡ଼ିଲେ କିଣିକିରି ଖାଉଛୁ। ଏବେ ମୋର ଅବସ୍ଥା, ଫୁଲ ଫଳ ଯାହା ହେଉଛି ସେ ପଡ଼ିଯାଉଛି ଖରାରେ। ଆଜ୍ଞା ସ୍ଥିତି ଏ ଖରା ଯୋଗୁଁ ତ ସବୁ ଗଛ ମରିକି ରହିଛି, ଯେଉଁ ଫୁଲ କଡ଼ ଝଡ଼ି ପଡ଼ୁଛି ସବୁ। ଆଉ ଉପାଦନ ଶୀତକାଳୀନ ଯାହା ଉପାଦନ ହୁଏ, କିନ୍ତୁ ଖରା ସିଜିନ୍ରେ ସବୁ ଖସି ପଡ଼େ। କ'ଣ ପାଇଁ? ପାଣି ସୁବିଧା ନାହିଁ, ସାର ଔଷଧ ସେମିତିକା ହେଇ କିଛି ନାହିଁ, ବିକ୍ରି ବଟା କିଛି ହେଇ ସୁବିଧା ନାହିଁ। ପାଣି ସୁବିଧା ହେଲେ ଆଜ୍ଞା ସବୁ ଗୋଟେ ଚାଷୀ ବି ଟ୍ରିପ୍ ଟ୍ରିପ୍ ଲେମ୍ବୁ ବାହାରକେ ପାରିବ। ଇଏ ମରିକିରି ଫୁଲ କଡ଼ ହେଇଛି, ଗଛ ପତ୍ର ଝାଉଁଳେଇକି ରହିଛି, ଆଉ ଖସି ପଡ଼ୁଛି ଫୁଲ କଡ଼। ଆଉ ଗ୍ରାମରେ ପ୍ରାୟ 400ରୁ ଅଧିକ ଲେମ୍ବୁ ଚାଷୀ ଥିବାବେଳେ ସେମାନେ ବର୍ଷରେ 2 ଥର ଲେମ୍ବୁ ସଂଗ୍ରହ କରି ବିକ୍ରି କରି ଲାଭବାନ ହୋଇଥାନ୍ତି। ଲେମ୍ବୁ ଏକ ଅର୍ଥକାରୀ ଚାଷ ହୋଇଥିବା ବେଳେ ଯଦି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ଖାଉଟିଙ୍କ ଆବଶ୍ୟକତା ପୂରଣ ହେବା ସହ ଚାଷୀ ମଧ୍ୟ ଲାଭବାନ ହୋଇ ଭଲ 2 ପଇସା ରୋଜଗାର କରିପାରିବେ ବୋଲି କହିଛନ୍ତି। ଲେମ୍ବୁ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିବା ବେଳେ ପାନୀୟ ଜଳ ବ୍ୟବସ୍ଥା ଠାରୁ ଆରମ୍ଭ କରି ବଜାର ବ୍ୟବସ୍ଥା ନଥିବାରୁ ଚାଷୀ ହୋଇଥିଲେ ହତାଶ। ଅନ୍ୟପକ୍ଷରେ ସରକାରୀ ଯୋଜନା 7 ସପନ, କେବେ ମିଳିବ ସରକାରୀ ଯୋଜନା, ଚାଷୀ ହେବେ ଉପକୃତ, ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ବାଇରସ ସାଙ୍ଗ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।